ଛତୁ କାହାକୁ ବା ଖାଇବାକୁ ପସନ୍ଦ ନୁହେଁ, ମୋତେ ତ ବହୁତ ପସନ୍ଦ। ସେ ପୁଣି ଛତୁ ବେସର ଦେଇକି ଛତୁ କରିବା, ତା'ର ଯେଉଁ ଟେଷ୍ଟ ସେଥିରେ କ'ଣ ଆଉ କେଉଁଥିରେ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ରୋଜାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆପଣମାନେ ଜାଣିସାରିଥିବେ, ଛତୁ ବେସର। ଏଠି ଦେଖନ୍ତୁ, ମୁଁ 400 ଗ୍ରାମ ଛତୁ ନେଇଯାଇଛି। ତାକୁ ଭଲ ଭାବରେ ଏମିତି ଛିଣ୍ଡେଇକି ତାକୁ ଧୋଇ ଦେଇଛି। ଧୋଇକିନା କିଛି ପାଣିରେ ପଶି ଲୁଣ ହଳଦୀ ପକାଇକିନା କିଛି ସମୟ ରଖିଦେଇଛି। ଏଠି ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଅଦା ନେଇକିନା ତାକୁ ଭଲ ଭାବରେ ମୁଁ ବାଟି ନେଇଛି, ଅଳ୍ପ ପାଣି ଦେଇକି। ଏଠି କଡ଼େଇରେ ଆମେ ତେଲ ଗରମ କରିନେବା। ତେଲ ଗରମ କରିକି ଫୁଟଣ ଦେଇଦେବା। ଆମେ କିଛି ଲଙ୍କା ବି ଫୁଟେଇନି, କେବଳ ଜିରା ଦେଇଛି। ଜିରା ଦେଇଦେବା। ଜିରା ଦେଇକି ସେଥିରେ ଛତୁକୁ ଆମେ ଆଡ଼୍ କରିଦେବା। ଛତୁକୁ ଆପଣମାନେ ଚାହିଁଲେ ବି ପ୍ରଥମେ ଛତୁକୁ ହାଲକା ଭାଜିକି ତାପରେ ଫୁଟଣ ଦେଇକି ଫୁଟେଇ ପାରିବେ। ଏଠି ମୁଁ ଡାଇରେକ୍ଟ କ'ଣ କଲି, ଫୁଟଣ ଦେଇକିନା ମୁଁ ଛତୁକୁ ଦେଇକିନା ଭାଜିଦେଲି। ଟିକେ ହଳଦୀ ପକାଇକିନା ତାକୁ ଭାଜିଦେଲି। ଏଠି ଗୋଟେ ଛୋଟ ଆଳୁଟେ କାଟିକିନା ରଖିଥିଲି। ଛତୁ ବେସରରେ ଆଳୁଟେ ନ ପଡ଼ିଲେ ତା'ର ଟେଷ୍ଟ ଭଲ ଆସିବନି, ମୋତେ ତ ଭଲ ଲାଗେନି। ତ ତାକୁ ଆଳୁଟେ ଦେଇକିନା ତାକୁ ବି ଟିକେ ଛତୁ ସହିତ ଭାଜିଦେଲି। ଏଠି ଟିକେ ହାଲକା ଲୁଣ ଦେଇଦେଲି। ଛତୁରୁ ଯେପର୍ଯ୍ୟନ୍ତ ପାଣିଟା ଆମର ନ ମରିଛି ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜୁଥିବା। ଏମିତି ଦେଖନ୍ତୁ, ପାଣିଟା ମରିଗଲାଣି। ସେଥିରେ ଆମେ ଯେଉଁ ବାଟିକି ରଖିଥିବା ସୋରିଷ ତାକୁ ଦେଇଦେବା। ଏବେ ତାକୁ ଗୋଳେଇଦେବା। ଗୋଳେଇକି ସେଥିରେ ଗୋଟେ ଗ୍ଲାସ୍ ପାଣି, ଆଉ କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଆଡ଼୍ କରିବା। ଆମେ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛେ। ପ୍ରଥମେ ଆମେ ଲୁଣ ଦେଇଥିଲେ, ଆମେ ସେଇ ହିସାବରେ ଏବେ ଯେଉଁ ପାଣିଟା ଦେଲେ ସେଇ ହିସାବରେ ଆମେ ଲୁଣଟା ଦେବା। ଏବେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ମିଡ଼ିୟମ୍ ରଖି ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା ଫୁଟିବା ପାଇଁ। ଦେଖନ୍ତୁ, ଛତୁଟା ଅଧା ଅଧି ଯେତେବେଳେ ଫୁଟି ଆସିବ ସେତେବେଳେ କ'ଣ କରିବା ନା, ଆମେ ଟମାଟୋଟା ଆଡ଼୍ କରିଦେବା। ଟମାଟୋକୁ ଆଡ଼୍ କରିକି ପୁଣି ତାକୁ ଘୋଡ଼େଇ ଦେବା ଆଉ କିଛି ସମୟ ସିଝିବା ପାଇଁ। ଆମର ହେଇଆସିଲାଣି। ମୁଁ ଏଠି କିଛି ବି ମସଲା ଗୁଣ୍ଡ ଦେଇନି। ଆପଣଙ୍କୁ ଯଦି ଭଲ ଲାଗେ ଆପଣ ଆଡ଼୍ କରିପାରନ୍ତି। ଆପଣ ଦେଖନ୍ତୁ, ଲାଷ୍ଟ ବେଳକୁ ମୁଁ ଟିକେ ସୋରିଷ ତେଲ ତା ଉପରେ ବୁଲେଇଦେଲି। ମୋତେ ଟେଷ୍ଟଟା ଭଲ ଲାଗେ, ସୋରିଷ ତେଲ ଟିକେ ବୁଲେଇଦେଲେ ଏମିତି। ତାପରେ ଏଠି ଧନିଆ ପତ୍ର ଆଉ ଆମର ଆମ୍ବୁଲ ଦେଇକି ତାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେଲି। ଆମ୍ବୁଲ କିନ୍ତୁ ଫୁଟେଇଦେଲେ କ'ଣ କି, ତା'ର ଆମ୍ବୁଲର ଖଟା ଫ୍ଲେଭରଟା ଟିକେ ଯେମିତି ଛତୁ ତା'ର ସେ ଝୋଳ ସହିତ ଟିକେ ଯେମିତି ମିକ୍ସ ହେଇଯିବ। ଏବେ ଆମେ ଲଞ୍ଚ ଥାଳି ପ୍ରିପେୟାର କରିବା। ଭାତ, ଆମର ତ ଯେମିତି ଡେଲି ଡାଲମା, ଛତୁ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।